ବିଟ୍ ଘର ଓ ରେଳଗାଡ଼ି। ଗାଳ୍ପିକ କାଳନ୍ଦୀ ଚରଣ ପାଣିଗ୍ରାହୀ। ଶହ ଶହ ମାଇଲ ଧରି ଦୁଇଟା କଳା କଳା ଲୁହା ଧାରଣା କେଉଁଠାରୁ ଆରମ୍ଭ ହୋଇ ଶେଷ ହୋଇଯାଇଛି କେଉଁଠାରେ। ପାଉଁଶ ପଳା ବୈରାଗୀ ପରି ଖଣ୍ଡେ ତୁଳିଆ କଚା ସଡ଼କ ଏହି ଲୁହା ଧାରଣାକୁ ଡେଇଁ ନିଷ୍ପୃହ ଭାବରେ ପଡ଼ି ରହିଛି। ସେହି ଛକ ଜାଗାରେ ରେଳ ରାସ୍ତାର ଦୁଇ କରରେ ଦୁଇଟା ଫାଟକ ସବୁବେଳେ ବନ୍ଦ ଥାଏ। ବଳଦ ଗାଡ଼ି ସବୁ ଧୀରେ ଧୀରେ ଆସି ଫାଟକ ପାଖରେ ଠିଆ ହୁଏ। ଗାଡ଼ିବାଲାମାନେ ଡାକ ଛାଡ଼ନ୍ତି, ଗଦେଇ ଭାଇ ଫାଟକ ଫିଟା। ଫାଟକଠାରୁ 10 ହାତ ଦୂରରେ 6 ହାତ ଲମ୍ବ 6 ହାତ ଓସାରଟି ବିଟ୍ ଘରଟି। ଗାଡ଼ି ସମୟ ଛାଡ଼ି ବାକି ସମୟରୁ 14 ପଣ ପହରାବାଲା ଗଦେଇ ମାଝି ସେହି ଘର ଭିତରେ ଥାଏ। କିନ୍ତୁ ଗୋଟାଏ ଡାକରେ ଉତ୍ତର ମିଳେ ନାହିଁ। ମାଝି ବାବୁ, ଚୌକିଦାର ବାବୁ, 2-3ଟା ଡାକ ପରେ ବିଟ୍ ଘରୁ ତୁଣ୍ଡ ଶୁଣାଯାଏ, କିଏ? ଆମ ଘର ଉତ୍ତରାଣ। ନାହିଁ ନାହିଁ, ଗାଡ଼ି ଆସୁଛି। ଗାଡ଼ି ହୁଏତ 6 ଘଣ୍ଟା ପରେ ଆସିବ କିମ୍ବା କାଲି ସକାଳେ। ଦିହିପହର ଖରାରେ ଶଗଡ଼ିଆର ତାଳୁ ଶୁଖି ଯାଉଛି। ଗୋରୁଗୁଡ଼ାକ ଧକେଇଲେଣି, ନହେଲେ ଅଧରାତି ଶୀତରେ ରୁମ ଫୁଲାଇ ଠିଆ ହୋଇଛନ୍ତି। ଶଗଡ଼ିଆର ଦାନ୍ତକୁ ଦାନ୍ତ ବାଜୁଛି। ଛାଡ଼େ, ନେ ଗଦେଇ ଭାଇ, ପାନଖିଆ ନେ, ଟିକିଏ ଫିଟେଇ ଦେ ଭଲା। ଗାଡ଼ି ଆସୁଛି କହୁଛି, ଆଚ୍ଛା ଜିଗର। କ'ଣ କରିବା ଭାଇ? ବୋଝେଇ ଶଗଡ଼ 5 କୋଶ ବାଟରୁ ଫାଟକ ଆରପାଖରୁ ଗଦେଇ ହାତ ବଢ଼ାଏ। ଦିଅ, କ'ଣ ଦେଉଛ ଆଣ। ଅଧଲାଏ ପାଉଲାଏ। ନାହିଁ ନାହିଁ, 2 ପଇସା। ଫାଟକ ଖୋଲିଯାଇ 4-5ଟା ଶଗଡ଼ କଟ୍ କଟ୍ ଶବ୍ଦ କରି ସିଡ଼ି ପାର ହୋଇଯାଏ। ପୁଣି ସବୁଆଡ଼େ ଶୂନଶାନ। ଏହି କାମରେ ଗଦେଇର ମୁଣ୍ଡ ଚନ୍ଦା ହୋଇଗଲାଣି। ଆଖପାଖ 50 ଖଣ୍ଡ ଗାଁରେ ତାକୁ ନଚିହ୍ନି କେହି ନାହିଁ। ଏକୁଟିଆ ବିଟ୍ ଘରଟି। ପଛଆଡ଼େ ଟାଙ୍ଗରା ଭୁଇଁ। ଠାଏ ଠାଏ ଗୋଟାଏ ଛୋଟ ମୁଣ୍ଡିଆ ପୃଥିବୀର କଙ୍କାଳ ପରି ବାହାରି ପଡ଼ିଛି। ବହୁତ ତଳେ ଗୋଟାଏ ପାହାଡ଼ର ପାଚେରୀ ଦୂରରୁ ପାଉଁଶିଆ ଦିଶେ। ରେଳ ଧାରଣା ଦୁଇଟା ଉଡ଼େଇ ଆଗକୁ ଗଲେ ବିଲ ପରେ କେବଳ ବିଲ। ମଙ୍ଗୁଳୁ ସ୍ୱାଇଁ ବିଲ ମଝିରେ ହଳ ଠିଆ କରି କୋଳେ ଚିଲମ ଟାଣି ଦେବାକୁ ଗଦେଇ ପାଖକୁ ଆସେ। ରେଳବାଇ କାମ, ଚିଲମ ସଜଟି ନ ରଖିଲେ ଗଦେଇ ଦିନରାତି ଖଟିବ କେମିତି? ଗଞ୍ଜେଇ ମଳୁ ମଳୁ ଗାଁ ଗଣ୍ଡା କେତେ କଥା ପଡ଼େ। ଗଦେଇ ଭାଇ, ଗାନ୍ଧୀ ଅମଳରେ ସବୁ ଶସ୍ତା ହେଲା। ଗଞ୍ଜେଇ ଭାଉ ତ କାହିଁ ଖସିଲା ନାହିଁ। ଆରେ ଗାନ୍ଧୀ ଫାନ୍ଧି କିଏ କୁଆଡ଼େ ଗଲେଣି ମ? ଶସ୍ତା ମହରକ ଗାନ୍ଧୀ ହାତରେ ଅଛି ନା ସରକାର ହାତରେ ଅଛି? ମଙ୍ଗୁଳି ଗୋଟାଏ ଲମ୍ବା ସୁ କରି ଚିଲମର ଧୂଆଁ ଶୋଷି ନିଏ। ତାହାର ଆଖି ଦୁଇଟା ମୁଦି ହୋଇଯାଏ। ଗଳାର ଶିରା ଗୁଡ଼ିକ ଟାଣି ହୋଇ ଚମଡ଼ା ତଳୁ ବାହାରି ପଡ଼େ। ଚିଲମଟା ଗଦେଇ ହାତକୁ ବଢ଼ାଇ ଦେଇ ନାକ ଓ ପାଟି ବାଟେ ଫୁସ୍ ଫୁସ୍ କରି ଧୂଆଁ କାଢ଼ୁ କାଢ଼ୁ କହେ, ସରକାର କ'ଣ ସତରେ ଅଛି ଯେ ଗାନ୍ଧୀ ତାକୁ ଟାଳି ଦେବ? ଏଇ ଆଗ ଗୋଟିଏ କଥା ଦେଖିଲ, ଏ ଯେଉଁ ରେଳବାଇ ଚଳାଇଛି। ଜହ୍ନ ଆସି ମଝିରେ କହେ, ବାପା ତୋରାଣି ପିଇବୁ ପରା। ଗଦେଇ ମାଝିର ସଂସାରରେ ଜହ୍ନ ଛଡ଼ା ଆଉ କେହି ନାହିଁ। ଯାହା କହନ୍ତି 1ରୁ 2 ନାହିଁ, ଛିଡ଼ିଗଲେ ଗଣ୍ଠେଇବାକୁ ନାହିଁ। ଚିଲମ ପଛକୁ ଗଦେଇ ଯଦି ଆଉ କାହାକୁ ଭଲ ପାଏ ତ ସେ ଜହ୍ନ କାହାକୁ ଭଲ ପାଏ କେ ଜାଣେ। କିନ୍ତୁ ଗଦେଇ ଆଗରେ ଖାଲି ତାହାର ମାଆର ଉଲୁଖା ଦିଏ। ମାଆକୁ ଏତେ ଭଲ ପାଇବାର କାରଣ? ସେ ତ ତାକୁ କେବେ ହେଲେ ଦେଖି ନାହିଁ। ଇଲୋ, ତୋର ପୁଣି ମା କିଏ? ସେ ତ ତୋର ଜନ୍ମ ବେଳେ ମରିଛି। ସେଦିନ ସକାଳେ ବାସି ଆଡ଼ତି ସାରି ଜହ୍ନ ବାପାକୁ ଉଠେଇବାକୁ ଗଲାବେଳେ ଗଦେଇ ବୁଢ଼ା ଗଢ଼ି ହୋଇ ହୁ ହୁ କମ୍ପୁଛି। ଜହ୍ନ ହାତ ଦେଇ ଦେଖିଲା, ଦିହରେ ତାର ଖଇ ଫୁଟୁଛି। ଜୀବନର 18 ବର୍ଷ ଭିତରେ ହେତୁ ହେବାଠାରୁ ସେ ଦିନେ ହେଲେ ବାପାକୁ ଏମିତି ଦେଖି ନାହିଁ। କେତେବେଳେ କେମିତି ଦିହମୁଣ୍ଡ ଟିକେ ହୁଏ, ସେଥିରେ ଗଦେଇର କାମ ବନ୍ଦ ହୋଇନାହିଁ। ଜହ୍ନ ବିଚାରୀକୁ ହିଁ ନୂଆ କରି ଫାଟକ ବନ୍ଦ କରିବା, ଫାଟକ ଫିଟେଇବା ଓ ଗାଡ଼ି ଆସିଲା ବେଳକୁ ନେଳି ପତାକା ଧରି ଠିଆ ହେବାକୁ ପଡ଼ିଲା। ଆଗ ସେ ନୂଆ ବୋହୂଟି ପରି ଗାଡ଼ିକୁ ଲୁଚି କରି ରହୁଥିଲା। ଅଧେ ଦିହ ଘର ଭିତରେ, ଅଧେ ଦିହ ପଦାକୁ କାଢ଼ି କବାଟ ଧରି ଚାହିଁ ରହେ। ରାତିରେ ଗଦେଇ ନିଆଁ ହଳଟାଏ ଧରି ଗାଡ଼ି ପାଖରେ ଠିଆ ହୁଏ ଏବଂ ବିଟ୍ ଘରେ ରୀତିମତ ଭୂମିକମ୍ପ ଆରମ୍ଭ ହୋଇଥାଏ। ସେତେବେଳେ ତାକୁ ନିଘମ ନିଦ। ଏଇ ଲାଗେ ଜହ୍ନକୁ ଦିନ ରାତି ଗାଡ଼ି ଜଗିବାକୁ ପଡ଼ିଲା। ତାହା ଉପରେ ଗଦେଇ ବୁଢ଼ାର ଗଡ଼ିକେ ଗଡ଼ି ଟାକରା। ସବୁବେଳେ ବହି ଉଠୁଛି। ଚୁଡ଼ା ଭଜା କି ତୋରାଣି କିଛି ହେଲେ ମୁହଁରେ ଦେଉନାହିଁ। ବେଳର ତରତ ହେଇ ଆସୁଛି। ଅଶିଣ ମାସ। ଆକାଶଟା ଭାରି ସଫା। ଦୂର ପାହାଡ଼ ଗୁଡ଼ିକ କିଏ ଯେମିତି ଦହି ଖଣ୍ଡେ ଅଦା କନାରେ ପୋଛି ସଜେଇ ରଖିଯାଇଛି। ତାହାରି ଉପରୁ ଫାଳେ ସୂର୍ଯ୍ୟ ଦେଖାଯାଉଛି ଏବଂ ବାସିଦବା ଲଗା ପରି ଖଣ୍ଡେ ଦଳା ବଉଦ ତାହାର ସୁନା ଜରିର ଦଡ଼ିଟାକୁ ସୂର୍ଯ୍ୟ ଆଗରେ ଧରିଛି। ଜହ୍ନ ସିଆଡ଼େ ଟିକିଏ ଆଖି ପକେଇ ଦେଇ ଗାଡ଼ି ଆସିବାକୁ ଚାହିଁ ରହିଲା। ଦିହରେ ଖଣ୍ଡିଏ ହଳଦିଆ କସ୍ତା। ସେଇ ଜରି ଧଡ଼ିଆ ମେଘଟାର ଛାଇ ତାହାର ଲୁଗା ଉପରେ ପଡ଼ିଛି। ବହୁତ ଦୂରରୁ ଗାଡ଼ିର ଶବ୍ଦ ଶୁଣାଗଲା। ଜଙ୍ଗଲରୁ ଗାଡ଼ିର ଧୂଆଁ ମଣ୍ଡଳି ହୋଇ ଫୁଲହାର ଆକାର ଧରି ତଳି ଝୁଲି ପଡ଼ିଛି। ଶେଷକୁ ଲାଇନ ଉପରେ କଟ୍ କଟ୍ ହୋଇ ଉଠିଲା। ଗାଡ଼ି ଚାଲିଲା ବେଳକୁ କ'ଣ ଗୋଟାଏ ଖଟ୍ କରି ତା ଗୋଡ଼ ପାଖରେ ପଡ଼ିଲା। ଜହ୍ନ ଦେଖିଲା ଗୋଟିଏ କାଗଜ ପୋଡ଼ା।
ସେତେବେଳେ ଗାଡ଼ିର ପଛପାଖଟା ଛୋଟ ହୋଇ ଧୀରେ ଧୀରେ ଦୂର ଗଛ ବାଡ଼ରେ ମିଶି ଯାଉଛି। ପୁଡ଼ଟାକୁ ଧରି ଖୁସି ଓ କୌତୁକରେ ବାପ ଆଗରେ ଯାଇ ଫିଟାଇ ଦେଖେ ତ ଦୁଇଟି ସୁରଙ୍ଗୀ କମଳା। ଚିରୁଡ଼ାଏ କୋଳରେ ଜାକି ଦେଇ ଗଦେଇ କହିଲା, ଇଏ ତ ଖାଲି ଅମୃତ ଲୋ ଝିଅ। ସେ ଅବଶ୍ୟ ଅମୃତ କେବେ ଚାଖି ନାହିଁ। ଗଦେଇ ଭାବିଲା, ତାହାର ଅରୁଚି ଛଡ଼େଇବା ପାଇଁ ଏତିକି ତାକୁ ଦିଅ ଦେଲେ। ଜହ୍ନ ଭାବିଲା କାହା ହାତରୁ କେମିତି ଖସି ପଡ଼ିଥିବ। କିନ୍ତୁ ରୋଜ ଯେତେବେଳେ ନୂଆ ନୂଆ ଫଳମାନ ମିଳିଲା ସେତେବେଳେ ଗଦେଇର ଭୟ ହେଲା। ଜହ୍ନକୁ ମନା କରିଦେଲା କଥାଟାକୁ ବାହାରେ ନ କହିବା ପାଇଁ। ଜହ୍ନର କିନ୍ତୁ ମନ ଭିତରେ ଗୋଟେ ଜାଗା ମମତାରେ ତଳେ ଯାଇ ଢଳ ଢଳ ହୋଇ ଉଠିଛି। ସେ ମମତା ଜଣେ କେହି ପୁରୁଷ ପାଇଁ ନୁହେଁ କି ନାରୀ ପାଇଁ ନୁହେଁ, ଗୋଟା ସୁଧା ପାସେଞ୍ଜର ଗାଡ଼ି ପାଇଁ। ତାହାର ଇଞ୍ଜିନ, ତାହାର ଧୂଆଁ, ତାହାର କଳାମସିଆ ଡ୍ରାଇଭର, ଟେରାଖିଆ ଗାର୍ଡ, 500 ଆରୋହୀଙ୍କୁ ଘେନି ସମସ୍ତ ପାସେଞ୍ଜର ଗାଡ଼ିଟାକୁ ଜହ୍ନ ଆଜି ପ୍ରାଣ ଦେଇ ଭଲ ପାଇ ପଶିଛି। ତାହାର ଥିରି ଥିରି ଚାଲି, ବଙ୍କା ଢଙ୍କା ଭଙ୍ଗି ଜହ୍ନ ପାଖରେ ଗୋଟିଏ ଛୋଟ ପିଲା ପରି ପ୍ରେମର ପାତ୍ର। ଡାକ ଗାଡ଼ି, ମାଲ ଗାଡ଼ି ପ୍ରଭୃତି ସବୁଦିନ ପରି ଯା ଆସ କରେ। କିନ୍ତୁ କଲିକତାର ଯେଉଁ ପାସେଞ୍ଜର ଆସେ 5 ମାଇଲ ଦୂରରୁ, ତାହାର ଶବ୍ଦ ଶୁଣିଲେ ଜହ୍ନର ଛାତି ଥରି ଉଠେ। ଇଞ୍ଜିନରୁ ଆରମ୍ଭ କରି ଗାର୍ଡ ଘର ପର୍ଯ୍ୟନ୍ତ ସବୁ ଡବାଗୁଡ଼ିକୁ ତାହାର ନଜର ଉପରେ ଗୋଟି ଗୋଟି ହୋଇ ଡେଇଁଯାଏ। ଗାଡ଼ିର ଝରକା ଭିତରୁ କେତେ କଳା କଳା ମୁଣ୍ଡ ଆଖି ପିଛଡ଼ାରେ ଉଭେଇଯାଏ। ଗାଡ଼ି ଦୁଆର ଖୋଲି କିଏ ଜଣେ ତାହା ଆଗରେ ଖଣ୍ଡେ ଛିଟକନା ଉଡ଼ାଇ ଦିଏ। ଜହ୍ନ ମଧ୍ୟ ଦେଖେ କଳା ଟପରା ଲଗା ଟୋକାଟାଏ ତାକୁ ଚାହିଁ ହସୁଛି। ଜହ୍ନ ମଧ୍ୟ ହସି ଦିଏ ଏବଂ ବିଚାରେ ଏଇ ଟୋକାଟା ତାକୁ ଫଳ ଦେଉଛି ପରା। କିନ୍ତୁ ସେ ଭଲ ପାଏ ଗୋଟା ସୁଧା ପାସେଞ୍ଜର ଗାଡ଼ିକୁ, ତାହାର ଇଞ୍ଜିନ, ତାହାର ଧୂଆଁ, ତାହାର କଳାମସିଆ ଡ୍ରାଇଭର, ଟେରାଖିଆ ଗାର୍ଡ ଓ 500 ଆରୋହୀଙ୍କୁ। ରେଳ ସଡ଼କ କରରେ ଗୋଟିଏ ସରୁ ଚଲାବାଟ, ତାହାରି ଉପରେ ଜଣେ ଅଧେ ଲୋକେ ଯା ଆସ କରନ୍ତି। ଦିଓଟି ଗୋଟିଏ ମାଇପେ ମାଣିଆ ବନ୍ଧା ଲୁଗା ପିନ୍ଧି, କାହା କାଖରେ ପିଲାଟାଏ, କିଏ ହଳଦୀ, କିଏ ମଥା ଘଷା, ବଳେଇ ଜଣେ ବଟୁଆ ଚକା ଜାଉଁଳି ପକା ମରଦ ପଛରେ ଚାଲିଛି। ଖରାବେଳେ କିଏ କେମିତି ଆସି ବିଟ ଘର ପାଖରେ କନିଅର ଗଛ ମୂଳେ ବସି ପଡ଼ନ୍ତି। ମାଇପିଟିଏ ଦେଖିଲେ ଜହ୍ନ ଯାଇ ତାହାର ବାପଘର ଶାଶୁଘର କଥା ପଚାରେ। ମଝିରେ ମଝିରେ ଲାଇନ ବାବୁ 4 ଚକିଆ ଟ୍ରଲି ଗାଡ଼ି ଖଣ୍ଡରେ ଚଢ଼ି ନାଲି ପତାକାଟା ଉଡ଼ାଇ ବିଟ ଘର ଆଗରେ ଚାଲିଯାଏ। ଗଦେଇ ବେମାର ଥିବାରୁ କୁକୁଡ଼ା ବରାଦ କରିପାରେ ନାହିଁ। ଲାଇନ ବାବୁଙ୍କ ପୋଷାକ ଓ ଚାଲିରେ ସାହେବନିଆ ଥିଲେ ହେଁ ଦେହରେ ରଙ୍ଗଟାରେ ନାହିଁ। ସାହେବ ହେବାର କ୍ଷୀଣ ସ୍ମୃତି ପରି ଓଠ ଯୋଡ଼ିକ ଖାଲି ଫୁଲ ଛଉରେ ଧଳା ହୋଇ ପଡ଼ିଛି। ଦୂରରୁ ନାଲି ପତାକା ଦେଖି ଗଦେଇ କହେ, ଯା ମଙ୍ଗୁଳୁ ହଳ ପାଖକୁ, ଚଣ୍ଡୀ ଚାମୁଣ୍ଡା ଆସିଗଲେଣି, କୁକୁଡ଼ା ବଳି ମାଗିବେ। ଆଗେ ଆଗେ ଲାଇନ ବାବୁକୁ ଦେଖି ଜହ୍ନକୁ ଅନ୍ଧାର ରାତି ପରି ଡର ମାଡ଼ୁଥିଲା। ଆଜିକାଲି ତାକୁ ଡର ଭୟ ନାହିଁ। ପାସେଞ୍ଜର ଗାଡ଼ିଟା ତାକୁ କମଳା ଲେମ୍ବୁ ସଙ୍ଗେ ସଙ୍ଗେ ଅଭୟ ମଧ୍ୟ ଦେଇଦେଇଛି। ବିଏନ୍ଆର ପାସେଞ୍ଜର ହଡ଼ା ବଳଦ ପରି ଥଙ୍ଗେଇ ଥଙ୍ଗେଇ ଚାଲେ। 5 ମାଇଲରେ ଟିକିଏ ବିଶ୍ରାମ ନିଏ। ସବୁ ଷ୍ଟେସନରେ କାନ୍ଧରେ ଫଳ ଚୁଡ଼ିଟାଏ ଥୋଇ ଏବଂ ହାତରେ ସୋଡ଼ା ବୋତଲ ଧରି ଚା ଗ୍ରମ, ବିଡ଼ି, ସିଗାରେଟ, ଆରେନାଥିଆ, ଏ କୁଲି ଭିତରେ ଦାମର ବିଚରଟାକୁ ଗାଡ଼ିର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଥରେ ଡାକିବାକୁ ହୁଏ, ସୋଡ଼ା, କେଲା, ପିଆରା। ଦିନେ ଛଡ଼ା ପୁରୀ କଲିକତା ବେଶ ଚଳନ୍ତି ଜୀବନ। ତାମକୁ ବୋଧହୁଏ ଜଗତଟା ଗୋଟାକ ସ୍ଥିର ରହିଛି, ସେ କେବଳ ରୋଜିନା ଦୌଡୁଛି। ଏହି ଦୌଡ଼ିବା ଭିତରେ ହଠାତ୍ ଦିନେ ଟାଙ୍ଗରା ଭୂଇଁରେ ଚମ୍ପା କଢ଼ି ପରି ଜହ୍ନର ମୁହଁ ତାହାର ଆଖି ଆଗରେ ପଡ଼ିଲା। ଷ୍ଟଲ ମାଲିକକୁ ଲୁଚାଇ ନୀତି ଏହି ରୂପରେ ଦାନ ଦେବାକୁ ସେ ଭୁଲିଲା ନାହିଁ। ପ୍ରତିଦିନ ସେ ସେହି ହସ ଟିକିଏ ଦେଖିବାକୁ, ସେ ନିମକ ହରାମ ହେବାକୁ ଡରିଲା ନାହିଁ। କେତେ କମଳା ଆଙ୍ଗୁର ତ ସଢ଼ି ଯାଉଛି। କେତେ ଖରା ଶୀତରେ ଦେହଟାକୁ ପୁଆଇ ସେ କାମ କରୁଛି। କିଏ ତାର ଅଛି, କାହାକୁ ସେ କ'ଣ ଦିଏ? ଏଇ ଝିଅଟାକୁ ଅବା 2 ପୁଞ୍ଜାଏ ଫଳ ଦେଲା। ଆଜି ଦରମାଟା ପାଇଲେ କଲିକତାରୁ ସେ କେତେଟା ଭଲ ଜିନିଷ କିଣି ଆଣିଛି। ମିଠେଇ ଫଳ ସାଥେ ଖଣ୍ଡେ ଶାଢ଼ୀ ମଧ୍ୟ କିଣି ଗୋଟିଏ ବଡ଼ ପୁଡ଼ିଆରେ ଭଲ କରି ବାନ୍ଧିଛି। ଝିଅଟି ଏହି ଜିନିଷତକ ଦେଖି ଭାରି ଖୁସି ହେବ। ଦାମ ରେଳ ଦରଜା ଖୋଲି ପୁଡ଼ିଆଟା ଧରି ଠିଆ ହୋଇଛି। ମନେ ମନେ ଭାବୁଛି, ଏମିତି ଖାଲି ପୁରୀ କଲିକତା ହୋଇ କ'ଣ ଦିହକ ଯିବ? ତାହାର ବେଶୀ କିଛି ଲୋଡ଼ା ନାହିଁ। ଏଭଳି ଖଣ୍ଡିଏ ଛୋଟ ଘର ଓ ଜହ୍ନ ପରି ଗୋଟିଏ ସୌନ୍ଦର୍ଯ୍ୟ। ବାଃ, ଏହିପରି ଭୂତ ଦୌଡ଼ ଠାରୁ ସେଥିରେ ନିଶ୍ଚୟ ସୁଖ। ଦିନ ରାତି 24 ଘଣ୍ଟା ଭିତରେ ସେ 200 କୋଶ ବାଟ ଯା ଆସ କରେ। ପ୍ରତି ଷ୍ଟେସନରେ ଗାଡ଼ି ଛିଡ଼ା ହୁଏ। ପ୍ରତି ଷ୍ଟେସନରେ କେତେ ଲୋକ ଓହ୍ଲାଇ ଯାଆନ୍ତି, କେତେ ଲୋକ ଉଠନ୍ତି। କେତେ ସୁନ୍ଦର ମୁହଁ ଓଢ଼ଣା ତଳେ ଲୁଚି ରହେ। ଲହୁଣୀ ପରି ଧଳା କଅଁଳ ପାଦ ଉପରେ ଝଲମଲ ଶାଢ଼ୀର ଧଡ଼ି ଝୁଲୁଥାଏ। ଦାମ ସେ ସବୁକୁ ଚାହିଁ ନ ଚାହିଁଲା ପରି ଗାଡ଼ିର ଏପାଖରୁ ସେପାଖ ଚାଏ ଖାଲି ଡାକିଯାଏ, ସୋଡ଼ା, କେଲା, ପିଆରା।
ଗାଡ଼ି ଚାଲିଲା ବେଳେ ବାଟରେ ଘାଟରେ ଗାଧୁଆ ତୁଠରେ କେତେ ସୁନ୍ଦର ମୁହଁ ନୀତି ଦାମ ଆଖିରେ ପଡ଼େ। କିନ୍ତୁ ମନେ ହୁଏ ସବୁ ସୁନ୍ଦର ମୁହଁ ଯେପରି ଜହ୍ନଠାରେ ଠୁଳ ହୋଇଛି। କେତେ ପାହାଡ଼ ଜଙ୍ଗଲ କାଟି ଚାଲିଛି ଗାଡ଼ି ଚାଲିଛି, ସବୁ ଜାଗା ଗୁଡ଼ିକ ସାଥିରେ ଦାମର ଭଲ ଚିହ୍ନା ପରିଚୟ। ଆଜି ସେସବୁକୁ ଦେଖି ମଧ୍ୟ ସେ ଦେଖୁନାହିଁ। ନେଳିପତ କାଟି ଧରି ଝରି ଜହ୍ନ ଠିଆ ହୋଇଥିବାର ବହୁତ ଦୂରରୁ ତାର ଆଖିରେ ପଡ଼ିଲା। ଦୂର ପାହାଡ଼ ତଳେ ସୂର୍ଯ୍ୟ ଅସ୍ତ ହୋଇଛି, କିନ୍ତୁ ପିଚିକାରି ମାରିଲା ପରି ପଶ୍ଚିମ ଆକାଶଟିକୁ ଲାଲ କରିଦେଇଛି। ତାହାରି ଆଗରେ ଖଣ୍ଡେ ହଳଦିଆ କସ୍ତା ପିନ୍ଧି ଓ ନେଳି ପତାକାଟି ଧରି ଜହ୍ନ ଗୋଟିଏ ଛବି ପରି ଠିଆ ହୋଇ ହସୁଛି। ଦାମ ସେହି ହସକୁ ଲୋଲୁପ ଆଖିରେ କେତେବେଳେ ଯାଇ ଚାହିଁ ରହିଥିଲା ତାହା ସେ ଜାଣିନାହିଁ। ମାତ୍ର ଗାଡ଼ିଟା ବିଟ୍ ଘର ଡେଇଁ ଯିବା ପରେ ହଠାତ୍ ତାହାର ଖିଆଲ ହେଲା। ଝୁଲି ପଡ଼ି ସେ ଜହ୍ନ ଆଡ଼କୁ ଚାହିଁଲା, କିନ୍ତୁ ଗୋଡ଼ ଦୁଇଟାକୁ ଗାଡ଼ି ଉପରେ ସିଧା କରି ରଖିପାରିଲା ନାହିଁ। ଗାଡ଼ିଟା ଖଣ୍ଡେ ଦୂର ଯାଇ ଠିଆ ହୋଇଗଲା। ଗାର୍ଡ ସାହେବ ଏବଂ ଗାଡ଼ି ଭିତରୁ ଆଉ କେତେ ଲୋକ ଓହ୍ଲାଇ ପଡ଼ି ଦୌଡ଼ାଦୌଡ଼ି କଲେ। ଜହ୍ନ ବେଚାରୀ କିଛି ବୁଝିପାରିଲା ନାହିଁ। ଗାଡ଼ିଟାକୁ ଏହି ପହିଲି ଥର ଠିଆ ହେବାର ଦେଖି ତାହାର ଚକ କେମିତି, ଦରଜା କେଉଁଠି, ଝରକା କେତେଟା ମୁଣ୍ଡିବାକୁ ଲାଗିଲା। ହେଲେ ବିଟ୍ ଘରର ଅଳ୍ପ ଦୂରରେ ଲୋକେ ଯେତେବେଳେ ଜମା ହୋଇଗଲେ ଜହ୍ନର ଆଖି ସେହି ଆଡ଼କୁ ପଡ଼ିଲା। ଦାମର କୁର୍ତ୍ତା ଖଣ୍ଡ ରକ୍ତରେ ଜୁଡ଼ୁବୁଡ଼ୁ, ତାଳୁ ଫାଟି ରକ୍ତର ଧାର ବହି ଆସିଛି ପାଟିରେ ଲାଗିଛି। ମୁଣ୍ଡର କଳା ବାଳ ଗୁଡ଼ାକ ଲହୁରେ ଲଟପଟ ହୋଇ ବଡ଼ ବିକଳ ଦିଶୁଛି। 2 ଜଣ ଲୋକ ଧରାଧରି କରି ତାକୁ ଗାଡ଼ି ଭିତରକୁ ଉଠାଇଲେ। କାଗଜ ପୁଡ଼ାଟିକୁ ଜହ୍ନ ଆଉ ଦେଖିପାରେ ନାହିଁ। ଆସ୍ତେ ଆସ୍ତେ ଗାଡ଼ି ଛାଡ଼ିଦେଲା। ଗାଡ଼ି ଯିବା ପରେ ଲୋକେ ରୁଣ୍ଡ ହୋଇଥିବା ଥାନକୁ ଜହ୍ନକୁ ଚାଲି ଚାଲି ଗଲା। ଟାଙ୍ଗରା ଉପରେ ଦାମର କଞ୍ଚା ଲହୁ ମନ୍ଦା ମନ୍ଦା ହୋଇ ପଡ଼ିଛି। ଏକା ନଜରରେ ସେହି ରକ୍ତ ଓଦା ଭୂଇଁ ଖଣ୍ଡକୁ ସେ କାବା ହୋଇ ଚାହିଁ ରହିଲା। ଗୋଧେଇ ମାଝି ବିଟ୍ ଘର ଭିତରୁ ଥର ଥର ଗଳାରେ ଡାକିଲା, କିଲୋ ଝିଅ କଣ କି? ଚମକି ପଡ଼ି ସେ ଧୀରେ ଧୀରେ